ଓମ୍ ନମୋ ଭଗବତେ ବାସୁଦେବାୟ। 30 ଜୁଲାଇ 2026। ଆଜି ଗୁରୁବାରର ରାଶିଫଳ। ମେଷ ରାଶି। କର୍ମକ୍ଷେତ୍ରରେ ଚାପ ରହିବ, କାମ ବଢ଼ିବ। କାହା କଥାରେ ପଡ଼ି ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜିର ଉପାୟ, ରାଗ ନିୟନ୍ତ୍ରଣରେ ରଖନ୍ତୁ। ବୃଷ ରାଶି। ଧନ ଓ ବ୍ୟବସାୟରେ ପ୍ରଗତି। ପୁରୁଣା ବାକି ଟଙ୍କା କିମ୍ବା ନୂଆ ଆଦେଶ ମିଳିପାରେ, କିନ୍ତୁ ଆଳସ୍ୟ ଦୂର କରନ୍ତୁ। ଆଜି କାମ ଆଜି ହିଁ ଶେଷ କରନ୍ତୁ। ମିଥୁନ ରାଶି। ବାଣୀ ଓ ଯୋଗାଯୋଗ ଆଜି ପ୍ରଭାବଶାଳୀ ରହିବ। କାର୍ଯ୍ୟକ୍ଷେତ୍ରରେ କଥାବାର୍ତ୍ତା ବଳରେ କାମ ହାସଲ କରିବେ। ସ୍ୱାସ୍ଥ୍ୟ ସାମାନ୍ୟ ନରମ ରହିବ। ଆଜି ହାଲୁକା ଖାଦ୍ୟ ସେବନ କରିବେ। କର୍କଟ ରାଶି। ସୂର୍ଯ୍ୟ ଗୁରୁଙ୍କ ଶୁଭ ଦୃଷ୍ଟି ରହିବ। ମନୋବଳ ଦୃଢ଼ ରହିବ। ବଡ଼ କାମର ଆରମ୍ଭ ପାଇଁ ଆଜି ଦିନଟି ଶ୍ରେଷ୍ଠ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ସିଂହ ରାଶି। ଖର୍ଚ୍ଚ ଓ ଯାତ୍ରାର ଯୋଗ। ଅଯଥା ଦୌଡ଼ଧାପଡ଼ା ଓ ବଜେଟ୍ ବାହାରେ ଖର୍ଚ୍ଚ ହୋଇପାରେ, ତେଣୁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ କିଣାବିକା ବନ୍ଦ କରନ୍ତୁ। କନ୍ୟା ରାଶି। ଆୟ ଓ ଲାଭର ବୃଦ୍ଧି। କଠିନ ପରିଶ୍ରମର ସିଧାସଳଖ ଆର୍ଥିକ ସୁଫଳ ମିଳିବ। ବନ୍ଧୁଙ୍କ ସାହାଯ୍ୟ ମିଳିବ। ନୂଆ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତୁଳା ରାଶି। କ୍ୟାରିୟରରେ ସଫଳତା। କାର୍ଯ୍ୟାଳୟ କିମ୍ବା ବ୍ୟବସାୟରେ ବାସ୍ତବ ସଫଳତା ମିଳିବ। ବରିଷ୍ଠଙ୍କ ସହଯୋଗ ପାଇବେ। ଆଜିର ଉପାୟ, ସମୟର ସଠିକ୍ ବ୍ୟବହାର କରନ୍ତୁ। ବିଛା ରାଶି। ଭାଗ୍ୟ ଓ ଧାର୍ମିକ ଯାତ୍ରା। ଅଟକିଥିବା କାମରେ ଗତି ଆସିବ। ଦୂରଯାତ୍ରାର ଯୋଜନା ସଫଳ ହେବ। ବରିଷ୍ଠଙ୍କ ପରାମର୍ଶ ନିଅନ୍ତୁ। ଧନୁ ରାଶି। ସାବଧାନତା ଓ ଧୈର୍ଯ୍ୟର ଆବଶ୍ୟକତା। ଗାଡ଼ି ଚଳାଇବା ଓ ଟଙ୍କା ନେଣଦେଣ କଲାବେଳେ ସାବଧାନ ରୁହନ୍ତୁ। ଗୁଜବରୁ ଦୂରେଇ ରୁହନ୍ତୁ। ଆଜିର ଉପାୟ, ପରିସ୍ଥିତି ଯାହା ବି ହେଉ ମନକୁ ଶାନ୍ତ ରଖିବେ। ମକର ରାଶି। ଆଜିର ଗ୍ରହ ସ୍ଥିତି, ସମ୍ପର୍କ ଓ ସହଭାଗିତା। ଜୀବନସାଥୀ କିମ୍ବା ବ୍ୟବସାୟୀ ସହଯୋଗୀଙ୍କ ସହ ଆଲୋଚନା ସଫଳ ହେବ। କାମରେ ସନ୍ତୁଳନ ରଖନ୍ତୁ। ମନରେ ସଙ୍କୋଚ ନ ରଖି ଖୋଲାଖୋଲି ଆଜି କଥା ହୁଅନ୍ତୁ। କୁମ୍ଭ ରାଶି। ଚନ୍ଦ୍ରଙ୍କ ଗୋଚର ଓ ଶତ୍ରୁ ବିଜୟ। ପ୍ରତିଯୋଗିତାରେ ଆଜି ଆପଣ ଆଗରେ ରହିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ। ପ୍ରାଣାୟାମ କିମ୍ବା ବ୍ୟାୟାମ କରନ୍ତୁ। ମୀନ ରାଶି। ଶନିଙ୍କ ବକ୍ରି ଓ ଚିନ୍ତନ। କ୍ୟାରିୟର କିମ୍ବା ପାଠପଢ଼ାରେ ନୂଆ ଚିନ୍ତାଧାରା ଆସିବ, କିନ୍ତୁ ଭାବପ୍ରବଣ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାସ୍ତବତାକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।